ଆମେ ପ୍ଲସ୍ ଟୁ ଏକ୍ଜାମ୍ ବନ୍ଦ କରିବା ଲାଗି ମାନେ ଧାରଣା ଦିଆହେଇଛି ଆମର ଏଠି ଆସିକିନା। ଆମକୁ ଅଲରେଡ଼ି ଆମକୁ ଗଭର୍ଣ୍ଣମେଣ୍ଟ କହିଥିଲା ଯେ 70% କୋର୍ସର ତୁମର ଏକ୍ଜାମ୍ ହେବ, ବାକି ଆମର 70% କୋର୍ସ କମ୍ପ୍ଲିଟ୍ ହେଇନି। ଫାର୍ଷ୍ଟ ଇୟର୍ରେ ମାତ୍ର ଆମେ 15 ଦିନ କ୍ଲାସ୍ କରୁଛୁ, ଆଉ ସେକେଣ୍ଡ ଇୟର୍ରେ ଯେନ୍ 5 ମାସ ଖୋଲିଲା, 5 ମାସରୁ ତ ଗୋଟେ ମାସ ଟୋଟାଲି ପଳେଇଲା ଆମର ଟର୍ମିନାଲ୍ ଏକ୍ଜାମ୍ରେ, ଆଉ ଗୋଟେ ମାସ ତ ଏମିତି ହୋଲିଡ଼େଜ୍ ଆଉ ଏମିତି ଗଭର୍ଣ୍ଣମେଣ୍ଟ ହୋଲିଡ଼େଜ୍ରେ ଗଲା, ଆଉ ଯେତିକି ସବୁ ରହିଲା 3 ମାସ ମାତ୍ର, 3 ମାସରୁ ପୁଣି ସନ୍ଡେ ଅଛି ସବୁ ଅଛି। ଆମର ଟୋଟାଲ 2.5 ମାସ ହିଁ କ୍ଲାସ୍ ହେଇଛି। 2.5 ମାସ ଭିତରେ ଆମର ଯେଉଁ 70% କହିଥିଲା, 70%ରୁ ଆମର 30% ବି କ୍ଲିଅର୍ ହେଇନି, ତ ଆମେ ଏକ୍ଜାମ୍ ଦେବୁ କେମିତି? ଗଭର୍ଣ୍ଣମେଣ୍ଟ ଆମେ ଅଲରେଡ଼ି ଭୁବନେଶ୍ୱରରେ କରିଥିଲୁ ଡାଲି, ତ ଆଉ ଚିଠି ବି ଦିଆହେଇଥିଲା, ସେ ଆମକୁ କହିଥିଲା ଯେ 4 ତାରିଖ ଭିତରେ 4 ଦିନ ଟାଇମ୍ ନେଇଥିଲା, ଆଉ ଆମକୁ 1 ତାରିଖ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ 1 ତାରିଖ ଯାଇକି ଟାଇମ୍ ଦେଇଥିଲୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ଠିକ୍ ଡିସିଜନ୍ ନ ନେଲା, ତ ରାଜରାସ୍ତାକୁ 3 ତାରିଖ ଦିନ ସମସ୍ତେ ଆମ ଷ୍ଟୁଡେଣ୍ଟ ୟୁନିଅନ୍ ସମସ୍ତେ ସବୁ ଡିଷ୍ଟ୍ରିକ୍ଟର ଛୁଆ ରାଜରାସ୍ତାକୁ ଓହ୍ଲାଇବେ, ଆଉ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଆମେ ଏଠି ବୌଦ୍ଧ ଜିଲ୍ଲାର ସମଗ୍ର ଛାତ୍ରଛାତ୍ରୀ ଆସିକି ଏଠି ଏଇଥିପାଇଁ ଏକାଠି ହେଇଛୁ ଯେ ଆମକୁ ଫାର୍ଷ୍ଟରୁ କହିଥିଲା କ୍ୱାର୍ଟର ଏକ୍ଜାମ୍ ବେସ୍ କରିକି ମାର୍କ ଦିଆହେବ। ଯେଉଁ ଆମର କ୍ଲାସ୍ରେ 3ଟା କ୍ୱାର୍ଟର ଏକ୍ଜାମ୍ ହେଇଛି ଟୋଟାଲ ଇୟର୍ରେ, ସେଇଟା ଦେଖି ଆମକୁ ମାର୍କ ଦିଆହେବ। ହେଲେ ଏବେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଆମର ପରୀକ୍ଷା କରିବେ, କ'ଣ ପାଇଁ? ଆମେ ତ କ୍ଲାସ୍ କରୁଛୁ ଜୁମ୍ରେ, ଏକ୍ଜାମ୍ କ'ଣ ଦେବୁ ରୁମ୍ରେ? ଆମର ଅନଲାଇନ୍ ସୁବିଧା ସମସ୍ତ ପାଖରେ ହେଇପାରୁଛି? ଆପଣ କହୁଛନ୍ତି ମାସ୍କ ପିନ୍ଧିକି ପାଠ ପଢ଼, ଆପଣ ମାସ୍କ ପିନ୍ଧିକି କଥା ହେଇପାରୁଛନ୍ତି? ମାସ୍କ ପିନ୍ଧିକି କଥା ହେଇପାରୁଛନ୍ତି? ମାସ୍କ ପିନ୍ଧିକି ଗୋଟେ ପିଲା କେତେ ସମୟ ବସିବ କ୍ଲାସ୍ରୁମ୍ରେ? ଆମେ ତ କ୍ଲାସ୍ରୁମ୍ରେ ପାଠ ପଢ଼ିନୁ, କ୍ଲାସ୍ରୁମ୍ରେ ଏକ୍ଜାମ୍ କେମିତି ଦେବୁ? ତାପରେ ଆମର ଅଲ୍ ଓଡ଼ିଶାରେ ସବୁ ଜାଗାରେ ନେଟୱାର୍କ ଆସୁଛି, ପିଲାମାନେ ସମସ୍ତଙ୍କ ପାଖେ ମୋବାଇଲ୍ ଉପଲବ୍ଧ ହେଇପାରୁଛି ଅନଲାଇନ୍ କ୍ଲାସ୍ କରିବାକୁ? ଅନଲାଇନ୍ କ୍ଲାସ୍ କରିବାକୁ କାହା ପାଖେ ମୋବାଇଲ୍ ଉପଲବ୍ଧ ହେଇପାରୁନି? ପ୍ରାୟ ପିଲାଙ୍କ ପାଖରେ 60% ପିଲା ଅନଲାଇନ୍ କ୍ଲାସ୍ କରିନାହାନ୍ତି। ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି କାହାର ନେଟୱାର୍କ ଆସିଲେ, କାହାର ନେଟୱାର୍କ ଆସିନି, ତୁମେ ଅନଲାଇନ୍ କ୍ଲାସ୍ କରିଲୁ କେମିତି ଏକ୍ଜାମ୍ ଦେବୁ କେମିତି? ଟୋଟାଲ ଇୟର୍ରେ ଆମେ 2 ମନ୍ଥ 18 ଡେଜ୍ କ୍ଲାସ୍ କରିଛୁ, ତୁମେ ଏକ୍ଜାମ୍ କେମିତି ଦେବୁ? ଯଦି ଆମର ଦାବି ହେଲା, ଆମେ ଯେଉଁ ଏକ୍ଜାମ୍ ଦେଇଛୁ କ୍ଲାସ୍ ଏକ୍ଜାମ୍ 3ଟା ଦେଇଛୁ, ସେ ଯେଉଁଟାରେ ଆମର ଭଲ ମାର୍କ ଆସିଛି ସେଇଟା ଏମିତି କହିଥିଲେ ଗଭର୍ଣ୍ଣମେଣ୍ଟ, ସେଇଟା ଦେଖି ମାର୍କ ଦେବେ, ସେମିତି ଆମର ମାର୍କ ଦିଆଯାଉ, ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହେବ, ଏଇଟା ହେଉଛି ଆମର ଦାବି। ନହେଲେ ଆମର 3 ତାରିଖ ଷ୍ଟୁଡେଣ୍ଟ ୟୁନିଅନ୍ ଡିସିସନ୍ ହେଇଛି ଯେ ଆମେ 3 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛୁ, ଷ୍ଟୁଡେଣ୍ଟସ୍ ୟୁନିଅନ୍ରୁ 3 ତାରିଖ ଓଡ଼ିଶା ବନ୍ଦ ଡାକରା ଆମର ଦିଆଯାଇଛି। ଆମର ଦାବି ହେଲା ଆମର ଏକ୍ଜାମ୍ ବନ୍ଦ ହେଉ, ଆମର କ୍ଲାସ୍ ଏକ୍ଜାମ୍ ଦେଖି ଆମକୁ ମାର୍କ ଦିଆଯାଉ।